ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଠି ଦେଖନ୍ତୁ, ଏଇଟା ମୋର ଲାଷ୍ଟ ଡେ ଥିଲା ରାୟପୁରରେ ଆଉ ସମସ୍ତଙ୍କୁ ବହୁତ ମୁଁ ମିସ୍ କରିବି। ଆଉ ମୁଁ ବହୁତ ସାରା ଭିଡ଼ିଓ ବନେଇଥାନ୍ତି, ବଟ୍ ଭିଡ଼ିଓ ବନେଇବାର ମୋର ପେସେନ୍ସ ନଥିଲା। ସମସ୍ତେ କନ୍ଦାବବା ହିଁ କରୁଥିଲେ। ତ କିଛି ପିକ୍ ମଧ୍ୟ ମୁଁ ସେୟାର କରିଦେଇଛି। ତ ଏଇଠି ଦେଖନ୍ତୁ, ଆମେ ରାୟପୁର ଷ୍ଟେସନରେ, ଜଣେ ଭାଇଆ ଆସିଥିଲେ ଛାଡ଼ିବା ପାଇଁ, ଆମର ଅଫିସ୍ ଷ୍ଟାଫ୍ ଜଣେ, ତ ରଞ୍ଜିତ ଭैୟା, ତାଙ୍କୁ ବି ବହୁତ ବହୁତ thank you. ତ ଦେଖନ୍ତୁ, ଆମକୁ ଛାଡ଼ିଛନ୍ତି, ଆମେ ଏଠି ବସିଛୁ। ଦେଖନ୍ତୁ, ମୋ ପୁଅ। ତ ଦେଖନ୍ତୁ, ଆମର ବହୁତ ସାରା ଲଗେଜ୍ ଥିଲା, ତ ସେଥିପାଇଁ ଆମେ କୁଲି କରିଥିଲୁ। ତ ମୋ ଶ୍ୱଶୁର, ମୋ ପୁଅ ଆଗରେ ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ସାରିଛୁ। ଆମର ଟ୍ରେନ୍ 1ରେ ଥିଲା, ଦିନ 1। ତ ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ। ଇଏ ହେଉଛନ୍ତି ମୋ ଶାଶୁ। ଆଉ ଏଇଟା ଏ1 ବଗି ଥିଲା। ତ ଏ1, ଏ2 ପୁରା ଏକଦମ କମ୍ବାଇନ୍ ହେଇ ଗୋଟେ ହିଁ ମଝିରେ ଡୋର୍ ଥିଲା। ତ ଏଇଠି ଦେଖନ୍ତୁ, ମୁଁ ତାଙ୍କୁ କ୍ୟାବିନ୍ ଦେଖାଉଛି। ଏତେ ସୁନ୍ଦର ଆଉ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ହେଇଛି। ତ ଏଇଠି ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ମୋ ପୁଅ ଏପଟେ ସେପଟେ ହେଉଛି, ତାକୁ ବହୁତ ହି ବଢ଼ିଆ ମଜା ଲାଗୁଥିଲା। ତ ଏଇଠି ଦେଖନ୍ତୁ, ତାପରେ ଆମର ଡିନର୍ କରିବା ଟାଇମ୍ ହେଇଗଲା, ଯେହେତୁ ଆମେ ଦ୍ୱିପହରେ 1ରୁ ବାସ୍। ମୋର ଗୋଟେ ସାଙ୍ଗ ମିକି, ସିଏ ଉପମା ଆଉ ଆଳୁ ମଟର ତରକାରୀ ନେଇକି ଆସିଥିଲା। ଆମେ ବ୍ରେକଫାଷ୍ଟ ହିଁ କରିଥିଲୁ। ତ ବହୁତ ଜୋରରେ ଭୋକ ହେଉଥିଲା। ତ ଦେଖନ୍ତୁ ଏଇଠି, ଆଉ ଏଠି ଆମେ ସମସ୍ତେ ମିଶିକି ବହୁତ ଡିଲିସିୟସ୍ ଡିନର୍ କରୁଛୁ। ତ ଆକ୍ଚୁଆଲି ଟ୍ରେନ୍ରେ ମୁଁ ଯେବେ ଯେତେ ଥର ବି ଟ୍ରାଭେଲିଂ କରିଛି, ତ ଟ୍ରେନ୍ରେ ଖାଇବା ଭଲ ନଥିଲା, କିନ୍ତୁ ଏଇଥରକ ଏଇଟା ହେଉଛି ଦୁର୍ଗ ଜାମ୍ମୁ, ଜାମ୍ମୁ ତାମି ଷ୍ଟେସନରେ ଆମେ ଓହ୍ଲେଇବୁ। ତ ଏଇଠି ଦେଖନ୍ତୁ, ଏଥର ଖାଇବା ବଢ଼ିଆ ଥିଲା। ଏଠି ଦେଖନ୍ତୁ ମୋ ପୁଅ, ଆପଣ କିଛି ନୋଟିସ୍ କରିପାରୁଥିବେ, ଏଠି ମୋ ପୁଅ ପୁରା ସାବଧାନ ପୋଜିସନରେ ଛିଡ଼ା ହେଇଛି, କାରଣ ନା ଏଠି ଜନଗଣ ମନ ଅଧିନାୟକ ଜୟ ହେ ତ ଗୀତ ଲାଗିଥିଲା, ନ୍ୟାସନାଲ୍ ଆନ୍ଥେମ୍ ଆମର। ତ ସେଥିପାଇଁ ସେ ଏମିତି ସାବଧାନ ପୋଜିସନରେ ଛିଡ଼ା ହେଇଛି। ତ ଯେତେବେଳେ ବି ଗୀତ ଲାଗିବ, ନ୍ୟାସନାଲ୍ ସଙ୍ଗ୍ ଯେତେବେଳେ ବି ଲାଗିବ, ସେ ସେତେବେଳେ ଏମିତି ତା'ର ସାବଧାନ ପୋଜିସନରେ ସେ ପଳେଇ ଆସିବ। ଏଇଟା ଇଏ ବହୁତ ବଢ଼ିଆ କ୍ୱାଲିଟି ତା'ର। ତ ଏଇଠି ଦେଖନ୍ତୁ, ତାପରେ ଏଇଟା ନେକ୍ସଟ ଡେର ଭିଡ଼ିଓ। ଆମେ ଆକ୍ଚୁଆଲି 11 ତାରିଖରେ ବାହାରିକି ଆସିଲୁ, ତ ଏଇଟା 12 ତାରିଖର ଭିଡ଼ିଓ। ତ ଆମେ ଏଠି ଲଞ୍ଚ କରି ନେଉଛୁ। ତାପରେ ଦେଖନ୍ତୁ, ଆସିକି ଆମେ ପଠାନକୋଟରେ ପହଞ୍ଚି ସାରିଛୁ ଷ୍ଟେସନରେ। ବହୁତ ସମୟ ଲେଟ୍, ବହୁତ ହି ଟ୍ରେନ୍ ଲେଟ୍ କରିଥିଲା। ଆମକୁ 8ଟାରେ ପହଞ୍ଚିବାର ଥିଲା, ତ 11ଟା କରିଦେଇଥିଲା। ଦେଖନ୍ତୁ, ଆମେ ଜାମ୍ମୁ ଷ୍ଟେସନରେ ବର୍ତ୍ତମାନ ପହଞ୍ଚି ସାରିଛୁ। ତ ଏଠି ଏତେ ଗରମ ହାୱା ଲାଗୁଥିଲା, ତ ଆମେ ଭାବିଥିଲୁ ଯେ ଆମର ଟିକେ ଥଣ୍ଡା ଲାଗୁଥିବ, ସେମିତି କିଛି ନଥିଲା। ଏତେ ଗରମ, ବହୁତ ଏକ୍ସେସ୍ ଗରମ ଥିଲା। ତ ହାୱା ଏତେ ଜୋରରେ ଆସୁଥିଲା, ସେ ହାୱାଟା ହିଁ ଗରମ ହାୱା। ତ ଦେଖନ୍ତୁ, ଆମେ ଫ୍ରଣ୍ଟ ପଟରେ ଆସିକି ଛିଡ଼ା ହେଇଯାଇଛୁ। ସାମାନ ସବୁ ମୁଁ ରଖିଛି। ଆକ୍ଚୁଆଲି ମୋ ହଜବେଣ୍ଡ ଯାଇଛନ୍ତି ଅଟୋ ପାଇଁ। ତ ଏଠି ସମସ୍ତେ ବସିଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ ସମସ୍ତେ, ଆଉ ମୁଁ ଏଠି ସାମାନକୁ ଠିଆ ହେଇଛି ଜଗିକି। ଏଠି ଦେଖନ୍ତୁ।